ଗ୍ୟାରେଣ୍ଟି ଦେଇ କହୁଛି ଆପଣମାନଙ୍କୁ ଏଇଭଳିଆ ଜାମୁଚଲା ଆପଣମାନେ କେବେ ବି ଦେଖିନଥିବେ। ତ ଜୟ ଜଗନ୍ନାଥ ଆପଣମାନଙ୍କୁ। ତ ଆଜି ହଉଛି ଆମ ଗାଁ ଯାତ୍ରା। ଆମ ଗାଁ ଯାତ୍ରାରେ ଆମେ 3 ଜଣ ଯାକ ଏତେ ଜଲ୍ଦି ଉଠିଲୁ ଯେ ମନ୍ଦିର ବି ଆସିପାରିଲୁ। ହଉ ଛାଡ଼, କଣ ଯେ ଆଉ କହିଲେ ହବ, ଡେରି ତ ହେଇସାରିଲାଣି। ତ ଏପଟେ ଆମ ମନ୍ଦିର ଟିକେ ସଜାସଜି ଚାଲିଛି, କାମ ଦାମ ବି ପୁରା ଜୋରଦାର ଚାଲିଛି। ଆଜି ଏ ପିଲାଟି ଝାମୁ ଚାଲିବ, ସେଥିପାଇଁ ଆଜି ସକାଳ ବେଳା ଉପାସ କି ଆଜି କିଛି ଖାଇବନି, ମାନେ ଝାମୁ ସରିଲା ପରେ ଖାଇବନି। ଝାମୁ ସରିଲା ପରେ ପିଲାଟି ଆଜି ଖାଇବ, ଆଜି ନିର୍ଜଳ ଉପାସ। ଦେଖାଯାଉ ଆଗକୁ କଣ ହଉଛି, ଆପଣମାନଙ୍କୁ ଦେଖେଇବି ଏ କେମିତି ଝାମୁ ଚାଲୁଛି। ତାପରେ ମତେ ଡାକରା ଆସିଥିଲା, ମୁଁ ଆସିଲି ଭାରି ମନ୍ଦିରକୁ ଗାଧେଇ ପାଧେଇକିନା। ତ କଣ ପାଇଁ ଡାକିଛନ୍ତି ଆପଣ ମାନେ ଭିଡିଓ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ। ତ ତାପରେ ଆସୁ ଆସୁ ମତେ କାମ ଲଗେଇଦେଲେ। ଆମେ ବି କଣ ମନା କରିବା ପିଲା, ଆମେ ବି ମିଶିକି କାମ କରିବାରେ ଲାଗିଲୁ। ଆପଣ ମାନେ ତ ଜାଣିଥିବେ ମୋ କଥା, ଟିକେ ନାକୁ ଷ୍ଟାଇଲ ନ ମାଇଲେ ହବନି। ଛାଡ଼, କଣ ଯାଉ କରିବା, ଲାଷ୍ଟରେ ବେଲଟା ବି ଫାଟିଲାଣି ମୋ ଦ୍ୱାରା। ଆମ ଗାଁ ପିଲା ମିଶିକି ସମସ୍ତେ ଆମର ପଣା ପୁରା ପୁରି ରେଡି କରିଦେଲୁ। ହାପି ପଣା ସଂକ୍ରାନ୍ତି। ତାପରେ ଆମର ପତାକା ଲଗା ଷ୍ଟାର୍ଟ ହେଇଗଲା। ତ ଏଇ ପତାକାଟା ଆମର ସବୁ ବର୍ଷ ଚେଞ୍ଜ ହଉଛି। ତ ଆମ ଗାଁକୁ ଆସିଛନ୍ତି ନ୍ୟୁଜ ବାଲା, ତ ନ୍ୟୁଜ ବାଲାଙ୍କୁ ଆମ ଗାଁ ଲୋକ ଟିକେ ବାଇଟ ଦଉଛନ୍ତି। ତାପରେ ତ ଆମ ମେନ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଆମ ଗାଁରେ ଯୋଉ ଭଳିଆ ପଣା ସଂକ୍ରାନ୍ତି ଯାତ୍ରା ହଉଛି ଆପଣ ମାନେ କୋଉଠି ବି ଦେଖିନଥିବେ। ଏହି ଯାତ୍ରାଟି ଆମର ବହୁତ ପୁରାତନ କାଳରୁ ହେଇ ଆସୁଛି। ଏହି ଯାତ୍ରାରେ ଆମର ବହୁତ ଟ୍ରାଡିସନାଲ କୁ ବି ଫଲୋ କରାହଉଛି। ତ ତାପରେ ଆମର ଠାକୁର ବି ଆସି ସାରିଲେଣି। ତ ତାପରେ ଆମ ଗାଁ ସାରା ସବୁଆଡେ ବୁଲିବେ। ତ ଆଉ ତକ ଭିଡିଓ ଆପଣ ମାନେ ଭିଡିଓ ପାର୍ଟ 2 ରେ ଦେଖିବେ, କାରଣ ଭିଡିଓଟା ବହୁତ ଲମ୍ବା ହେଇସାରିଲାଣି ଅଲରେଡି। ପାର୍ଟ 2 କୁ ଦେଖିବା ପାଇଁ ହେଲେ ଆକାଉଣ୍ଟକୁ ଫଲୋ କରିଦିଅ।